ଦିନ 11:15 ଅନୁଗୁଳ ଷ୍ଟେସନରେ 14 କିଲୋମିଟର ବିଶିଷ୍ଟ ଅନୁଗୁଳ ବଳରାମ ରେଳ ଲାଇନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ସମ୍ବଲପୁର ଶାଲିମା ରେଳ ସେବାର ମଧ୍ୟ ଶୁଭାରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରହ୍ଲାଦ ଯୋଶୀ ଯୋଗଦେବେ। ଏହାପରେ ଦିନ 12:00ରେ ଅନୁଗୁଳ ରାନୀଗୁଡ଼ା ରେଲୱେ କଲୋନୀଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ 3 କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ନୂଆ ରେଳ ଲାଇନର ଏବଂ ଉଦ୍ଘାଟନ ଅନୁକୂଳରେ ଏହି କାର୍ଯ୍ୟକ୍ରମ ରହିଛି। ଏଥିରେ 3 କେନ୍ଦ୍ରମନ୍ତ୍ରୀ ଯୋଗଦେବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଯେଉଁ ସମୟ ରହିଛି 11:15। ଅଧିକ ଆଲୋଚନା କରିବା ଆମ ଅନୁଗୁଳ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଯେହେତୁ ସମୟ ଧାର୍ଯ୍ୟ କରାଯାଇଛି 11:15 ଅନୁଗୁଳ ଷ୍ଟେସନରେ 14 କିଲୋମିଟର ବିଶିଷ୍ଟ ଅନୁଗୁଳ ବଳରାମ ରେଳ ଲାଇନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, କିଏ କିଏ ଅତିଥି ରହିଛନ୍ତି, ବିଶେଷ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି? ତପନ ଦେଖନ୍ତୁ, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି, ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଯୋଉ 3 କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେଠାରେ ରହିଛି। ଯୋଉ ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି ଯେ ଯୋଉ ନୂତନ ଟ୍ରେନ ଚଳାଚଳ କରିବାର ରହିଛି, ଶାଲିମାର ଟ୍ରେନ ଯୋଉଟାକି ହାଉଡ଼ାକୁ ଯିବ, ତାଳଚେରୁ ହାଉଡ଼ା ଯିବ, ସବୁ ଯାହା କୁହାଯାଉଛି ସପ୍ତାହକୁ 3 ଦିନ ଏଇ ଟ୍ରେନ ଚଳାଚଳ କରିବ। ସେଇ ଟ୍ରେନର ପ୍ରଥମ ଚଳାଚଳ ପାଇଁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ, ଯୋଉଥିରେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାମିଲ ହେବେ। ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମ ରହିଛି ଷ୍ଟେସନ ନିକଟ ରହିଛି, ଯୋଉଟାକି ବଳରାମ ରେଲୱେ ଯୋଉ ସାଇଡିଂ ରହିଛି, ସାଇଡିଂର ଯୋଉ ରେଳ ଲାଇନ ରହିଥିଲା, ଲୁପ୍ ଲାଇନ ରହିଥିଲା, ତାର ମଧ୍ୟ ଆଜି ଉଦ୍ଘାଟନ କରାଯିବ। ପରେ ପରେ କେନ୍ଦ୍ରୀୟ ବିଦ୍ୟାଳୟର ଏକ ଯୋଉ ଅସ୍ଥାୟୀ କ୍ୟାମ୍ପସ ରହିଛି, ସେ ଅସ୍ଥାୟୀ କ୍ୟାମ୍ପସର ମଧ୍ୟ ଶୁଭ ଦିଆଯିବ। ଏଇ ମୁଖ୍ୟ ଏଇ 2-3 ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ସେଇ ରେଲୱେ ଷ୍ଟେସନ ନିକଟରେ ହିଁ ଏହାର ଆରେଞ୍ଜମେଣ୍ଟ କରାଯାଇଛି, ଯେ ଯୋଉଥିରେ କି ମାତ୍ରାଧିକ ଲୋକଙ୍କର ସାମିଲ ହେବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ସେଇ କାର୍ଯ୍ୟ ପବ୍ଲିକ ମିଟିଂରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ମୁଖ୍ୟତଃ ଆଜି ଏଇ ଯୋଉ କେନ୍ଦ୍ରମନ୍ତ୍ରୀ ମାନଙ୍କର ଗସ୍ତ ଏବଂ ଯୋଉ ଏଇ ଯୋଉ ରେଲୱେର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯାହା ନିର୍ଦ୍ଧାରିତ ସମୟ ରହିଛି 11:15 ରୁ 11:25 ଭିତରେ 2 ହେଲିପ୍ୟାଡ ରହିଛି। ସେ 2 ହେଲିପ୍ୟାଡରେ ଗୋଟିଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟଟିରେ କେନ୍ଦ୍ର 3 କେନ୍ଦ୍ରମନ୍ତ୍ରୀଙ୍କର ଓହ୍ଲାଇବା ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର କ୍ୟାଣ୍ଡିଡେଟ୍ ପରେ ସେମାନେ ଆସିକି ରେଲୱେ ଷ୍ଟେସନରେ ପହଞ୍ଚିବେ ଏବଂ ଯୋଉ କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଗୁଡିକୁ କହୁଥିଲି, ଯୋଉଟା ବହୁ ପ୍ରତିଷ୍ଠିତ ରହିଥିଲା, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆନାଉନ୍ସ କରିଥିଲେ ରେଳ ଚଳାଚଳ ପାଇଁ ହାଉଡ଼ାକୁ ତାଳଚେରକୁ ହାଉଡ଼ା ଯିବା ପାଇଁ ତାହାର ଆଜି ଶୁଭାରମ୍ଭ ମଧ୍ୟ କରାଯିବ। ତେଣୁ ଆଜି ଦିନଟି ନିଶ୍ଚିତ ଅନୁଗୁଳ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କରୁଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅନ୍ୟ ଏକ କାର୍ଯ୍ୟକ୍ରମ ଅନୁଗୁଳ ଷ୍ଟାଡିୟମ ପରିସର ରହିଛି, ଯୋଉଥିରେ କି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପର ଲୋକଙ୍କୁ କହିବେ ଏବଂ ଯଦି ଏଇ ଯୋଉ 14 କିଲୋମିଟର ବିଶିଷ୍ଟ ଅନୁଗୁଳ ବଳରାମ ରେଳ ଲାଇନକୁ ଉଦ୍ଘାଟନ କରାଯିବ, ବାସ୍ତବିକ ଅନୁଗୁଳବାସୀ କଣ ଏହାଦ୍ୱାରା ଲାଭବାନ ହେଇପାରିବେ ଏବଂ ନିକଟ ଜିଲ୍ଲାବାସୀ କଣ ଲାଭ ପାଇପାରିବେ? ଦେଖନ୍ତୁ, ଏଇ ଯେ ଲୁପ୍ ଲାଇନ ଟି କରାଯାଉଛି, ଏଥିରେ ବିଶେଷ ଭାବେ ଏଟା କୋଲ ରିଲେଟେଡ ବେସ୍ ହବ, କୋଲ ବେସ୍ ହବ, ଯୋଉଟା କି 2 ପ୍ରାଥମିକ ପର୍ଯ୍ୟାୟରେ ଗୁରୁତର ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯୋଉ ପାସେଞ୍ଜର ଟ୍ରେନ ସେଇଟା ଯାତାୟାତ କରିବା ପାଇଁ ଏକ ସୁବିଧା ହବ, ଏକ କନେକ୍ଟିଂ ରୋଡ ରୁଟ୍ ହବ, ଅପ୍ ଟୁ ଏଟା ଚାଲିଚେ ସହିତ ମିଶିବ। ତେଣୁ ଏଟା ନିହାତି ଭାବେ ଯୋଉ ପୂର୍ବରୁ ଯୋଉ ଅସୁବିଧା ହଉଥିଲା ତାହା ନିହାତି ଦୂରୀକରଣ ହବ ଏବଂ ଲୋକଙ୍କୁ ଏହା ସୁବିଧା ନିଶ୍ଚିତ ଭାବରେ ପୂର୍ବରୁ ଯୋଉ ସମସ୍ୟା ହଉଥିଲା କମସେ କମ ଇଏ ଲାଘବ ହେବ ଏବଂ ନିଶ୍ଚିତ ଭାବରେ ଅନୁଗୁଳବାସୀ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଦିନ 11:15 ଅନୁଗୁଳ ଷ୍ଟେସନରେ 14 କିଲୋମିଟର ବିଶିଷ୍ଟ ଅନୁଗୁଳ ବଳରାମ ରେଳ ଲାଇନକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହା ସହିତ ଯଦି ଦେଖାଯାଏ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରହ୍ଲାଦ ଯୋଶୀ ଯୋଗ ଦେବେ। 3 କେନ୍ଦ୍ରମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ତପନ ଦାସ, ଅନୁଗୁଳ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।